ତ ସାଙ୍ଗମାନେ, ଆପଣଙ୍କ ଚ୍ୟାନେଲ୍ କେବେ ବି ଗାୟବ ହେଇପାରେ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣଙ୍କୁ କହିବି ଆପଣଙ୍କ ଚ୍ୟାନେଲ୍ ଗାୟବ ହେବାରୁ କେମିତି ବଞ୍ଚେଇବେ। ତ ସାଙ୍ଗମାନେ, ଗୋଟେ ନୋଟିଫିକେସନ୍ ଆପଣଙ୍କୁ ୱାଇଟି ଷ୍ଟୁଡ଼ିଓରେ ଆପଣ ଦେଖି ପାରୁଥିବେ କି ସେଇଠି ଗୋଟେ ଆପଣଙ୍କୁ ନୋଟିଫିକେସନ୍ ସେଣ୍ଡ କରା ଦିଆଯାଇଛି ୟୁଟ୍ୟୁବରୁ। ତ ସାଙ୍ଗମାନେ, ସେଇ ନୋଟିଫିକେସନ୍ର କାରଣ କ'ଣ, କ'ଣ ପାଇଁ ସେଇ ନୋଟିଫିକେସନ୍କୁ ୟୁଟ୍ୟୁବ ଆପଣଙ୍କୁ ୱାଇଟି ଷ୍ଟୁଡ଼ିଓରେ ପଠେଇଛି, ତ ସାଙ୍ଗମାନେ, ସେଇ ନୋଟିଫିକେସନ୍ ବିଷୟରେ କହିବି। ତ ସାଙ୍ଗମାନେ, ସେଇ ନୋଟିଫିକେସନ୍ ପ୍ରୋଟେକ୍ଟ your channel ସେମିତି ଲେଖା ହେଇଥିବ ସେଇ ନୋଟିଫିକେସନରେ। ସେଇଟା ମତଲବ କ'ଣ? ତ ସାଙ୍ଗମାନେ, ସେଇଟା ଆପଣଙ୍କ ଚ୍ୟାନେଲକୁ ପ୍ରୋଟେକ୍ଟ କରିବା ପାଇଁ, ଯେମିତିକି ଆପଣଙ୍କ ଚ୍ୟାନେଲ କେହି ହ୍ୟାକର ୟା କେହି ଅଜଣା ବ୍ୟକ୍ତି ଆପଣଙ୍କ ଚ୍ୟାନେଲକୁ ନ ହ୍ୟାକ୍ କରିବା ପାଇଁ ସେଇଟା ଆପଣଙ୍କୁ ୟୁଟ୍ୟୁବ ନୋଟିଫିକେସନ୍ ପଠେଇଛନ୍ତି କି ଆପଣଙ୍କ ସେ ବ୍ରାଉଜିଂ ପ୍ରୋଟେକ୍ସନଟାକୁ ଅନ୍ କରନ୍ତୁ। ତ ସାଙ୍ଗମାନେ, ସେଇ ପ୍ରୋଟେକ୍ସନଟାକୁ କେମିତି ଅନ୍ କରିବେ, ଆଜିର ଭିଡ଼ିଓରେ ଆପଣଙ୍କୁ କହିବି। ସେଫ୍ ବ୍ରାଉଜିଂ ପ୍ରୋଟେକ୍ସନ୍, ଆପଣ ସେଇଟା ଅନ୍ କଲେ ଆପଣଙ୍କୁ କେହି ହ୍ୟାକ୍ କରିପାରିବେନି ଆଉ ଆପଣଙ୍କ ଚ୍ୟାନେଲକୁ ବି କେହି ହ୍ୟାକ୍ କରିପାରିବେନି, ଆପଣଙ୍କ ଚ୍ୟାନେଲକୁ ବି ଚୋରି କରିପାରିବେନି। ତ ସାଙ୍ଗମାନେ, ଚାଲନ୍ତୁ ମୁଁ ବତେଇବି କେମିତି କେମିତି ସେଇଟା ଅନ୍ କରିବା ଜରୁରୀ ଆଉ କେମିତି କେମିତି ସେଇଟା ପ୍ରୋସେସ୍ ଅନ୍ କରିବା ଆଉ ସେଇଟା ବି ଜଣେଇବି। ସେଇଟା ନ ଅନ୍ କଲେ ଆପଣଙ୍କ ଚ୍ୟାନେଲ କେବେ ବି ଗାୟବ ହେଇପାରେ, ହ୍ୟାକ୍ ହୋଇପାରେ ଅର୍ ଆପଣଙ୍କୁ ଆପଣଙ୍କ ଚ୍ୟାନେଲ ଆପଣଙ୍କୁ ମିଳି ନପାରେ। ତ ସାଙ୍ଗମାନେ, ଚାଲ ମୁଁ ଅନ୍ କରିବା ଶିଖେଇବି। ଆପଣ ଭିଡ଼ିଓକୁ ଏଣ୍ଡ ଯାଏ ଦେଖନ୍ତୁ। ତ ସାଙ୍ଗମାନେ, ଚାଲ। ସାଙ୍ଗମାନେ, ନିଜର ଫୋନ୍ର ଇଣ୍ଟରନେଟ୍ଟାକୁ ଅନ୍ କରିକି ଆପଣ ଡାଇରେକ୍ଟ ୱାଇଟି ଷ୍ଟୁଡ଼ିଓକୁ ଯିବେ। ସେଠି ଗୋଟେ ଆପଣଙ୍କୁ ନୋଟିଫିକେସନ୍ ମିଳିଥିବ, ସେଇଟା ଆପଣ ଦେଖିନଥିବେ। ତ ସାଙ୍ଗମାନେ, ଆଉ ଦେଖିଥିବେ ହେଲେ ବି ସେଇଟା ଜାଣିନାହାନ୍ତି ଯଦି କେମିତି କ'ଣ କରାଯାଏ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣଙ୍କୁ କହିବି କେମିତି ସେଫ୍ ପ୍ରୋଟେକ୍ସନ୍ଟାକୁ ଆପଣ ସେଫ୍ ବ୍ରାଉଜିଂ ପ୍ରୋଟେକ୍ସନ୍ଟାକୁ କେମିତି ଅନ୍ କରିବେ। ତ ସାଙ୍ଗମାନେ, ସେଇଟା ଅନ୍ କରିବା ଜରୁରୀ, ମୁଁ ଭିଡ଼ିଓରେ ଆପକୁ କହିସାରିଲିଣି। ତ ସାଙ୍ଗମାନେ, ଚାଲି ଆପଣ ଏମିତି ଆପଣ ଚ୍ୟାନେଲ୍କୁ ଓପେନ୍ କରିବେ ଆଉ ଓପେନ୍ କଲା ପରେ ଆପଣଙ୍କୁ ଉପରେ ଦେଖାଯିବ ଏଇ ନୋଟିଫିକେସନ୍ ଚିହ୍ନ। ଏଇଠି କ୍ଲିକ୍ କରିବେ। ଯେମିତି ଏଇଠି କ୍ଲିକ୍ କରିବେ, ଆପଣଙ୍କୁ ଏଇ ଫାଷ୍ଟ ନୋଟିଫିକେସନ୍ ଉପରେ ଦେଖାଯିବ। ଏଇଟା ଆପଣଙ୍କ ସେଇ protect your channel from malware। ଆପଣଙ୍କ ସେଇଟା ମାଲୱେୟାରରୁ ପ୍ରୋଟେକ୍ସନ୍ କରିବା ପାଇଁ ଏଇ ନୋଟିଫିକେସନ୍ ୟୁଟ୍ୟୁବ୍ ଆପଣଙ୍କୁ ସେଣ୍ଡ କରିଛି। ତ ସେଇଟା ଆପଣଙ୍କୁ ଅନ୍ କରିବା ଜରୁରୀ। ତ ସାଙ୍ଗମାନେ, ଆପଣ ଏଇ ନୋଟିଫିକେସନ୍ରେ ସିମ୍ପଲ୍ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଆସିବ। ସାଙ୍ଗମାନେ, ଏଇଟା ଆପଣଙ୍କୁ ଏଇଠି ନିଚେ ଲେଖା ହେଇଥିବ ମ୍ୟାନେଜ୍ ଇନହାନ୍ସ ସେଫ୍ ବ୍ରାଉଜିଂ। ଏଇଟାରେ ଆପଣଙ୍କୁ କ୍ଲିକ୍ କରିଦେବାକୁ ଜରୁରୀ। ଆଉ ଏଇଠି ଗୋଟେ ସାଙ୍ଗମାନେ ଲେଖା ହେଇଛି ନା ଆଡ଼୍ ରିକଭରି ଇମେଲ୍। ଆପଣଙ୍କ ଚ୍ୟାନେଲରେ ଗୋଟେ ରିକଭରି ଇମେଲ୍କୁ ବି ଆଡ଼୍ କରି ରଖନ୍ତୁ, କାହିଁକିନା ଆପଣଙ୍କ ଚ୍ୟାନେଲ୍ ଡିଲେଟ୍ ୟା କିଛି ରିମୁଭ୍ ହେଇଯିବ ଯଦି, ଆପଣଙ୍କୁ ସେଇଟାରେ ରିକଭର୍ କରିପାରିବେ। ଆଉ ହ୍ୟାକ୍ ପ୍ୟାକ୍ ୟା କୁଇ ଡିଲେଟ୍ ହେଲା ପରେ ବି ଆପଣ ଆଡ଼୍ ରିକଭରି ଇମେଲ୍ରୁ ଆପଣ ଆପଣ ଚ୍ୟାନେଲ୍କୁ ରିକଭର୍ କରିପାରିବେ। ତ ସାଙ୍ଗମାନେ, ସେଠି ଆପଣ ଗୋଟେ ରିକଭରି ଇମେଲ୍କୁ ଆଡ଼୍ କରିଦିଅନ୍ତୁ। ଆଉ ଗୋଟେ ଏଇଟା ମେନ୍ ସେଟିଂ ସାଙ୍ଗମାନେ, ଏଇଟା କହୁଛି ମୁଁ, ଆପଣ ସେଇଟା ଧ୍ୟାନରେ ଦେଖନ୍ତୁ। ମ୍ୟାନେଜ୍ ଇନହାନ୍ସ ସେଫ୍ ବ୍ରାଉଜିଂ, ଏଥିରେ ଆପଣ କ୍ଲିକ୍ କରିଦେବେ। ଯେମିତି କ୍ଲିକ୍ କରିବେ ସାଙ୍ଗମାନେ, ଏଇଟା ଆପଣଙ୍କୁ ଅନ୍ ହୋଇଥିବା ଦରକାର। ତ ସାଙ୍ଗମାନେ, ଏଇଟା ମୁଁ ମୁଁ ଆଗରେ ମୁଁ ଏଇଟା ଅନ୍ କରିଦେଇଛି। ଆପଣ ଏଇଟା ଅନ୍ କରିଦିଅନ୍ତୁ। ଏମିତି ଅଫ୍ ହେଇଥିବ ସାଙ୍ଗମାନେ, ଏଇଟାକୁ ସିମ୍ପଲି ଏମିତି କ୍ଲିକ୍ କରିଦେବେ ଆଉ ଏଇଠି ଟର୍ନ ଅନ୍ କରିଦେବେ, ଆପଣଙ୍କ ଅନ୍ ହେଇଯିବ। ଅନ୍ ହେଲା ପରେ ତ ସାଙ୍ଗମାନେ, ଆପଣ ଇନା ସେଫ୍ ଅଛନ୍ତି, ଆପଣଙ୍କ ଚ୍ୟାନେଲ୍ ସେଫ୍ ଅଛି ଆଉ କିଛି ହ୍ୟାକ୍ ଫ୍ୟାକ୍ ହେବ ନାହିଁ। ତ ସାଙ୍ଗମାନେ, ଏଇଟା ହିଁ ସିମ୍ପଲ୍ ସେଟିଂ। ଆଉ ସେଥିପାଇଁ ୟୁଟ୍ୟୁବ୍ ଏଇଟାକୁ ଅନ୍ କରିବା ପାଇଁ ୟୁଟ୍ୟୁବ୍ ନୋଟିଫିକେସନ୍ ଆପଣଙ୍କୁ ପଠେଇଥିଲା। ତ ସାଙ୍ଗମାନେ, ଏଇ ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା, ତଳେ କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲ୍ ନୂଆ ଅଛନ୍ତି ଯଦି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଏମିତିଆ ଇନଫର୍ମେସନ୍ ଭିଡ଼ିଓସ୍ ମୁଁ ଆପଣଙ୍କୁ ଦେଇଥାଏ ଆଉ ଆଗକୁ ବି ଦେବି। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଜଲ୍ଦି ମିଳିବା ନେକ୍ସଟ ଭିଡ଼ିଓରେ। ତ ଆଜି ପାଇଁ ଏତିକି। तब तक के लिए ବାଏ।